ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଏଟିଭ୍ ପଣ୍ଡା ଫ୍ୟାମିଲିକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କଞ୍ଚା କଦଳୀର ବହୁତ ହି ଡେଲିସିୟସ୍ ତରକାରୀ, ଯେଉଁଟା ଖାଇବା ପାଇଁ ବିଲକୁଲ ମାଛ ତରକାରୀ ପରି ଲାଗିବ। ଯଦି ଆପଣ ନନଭେଜ୍ ଖାଉନାହାନ୍ତି, ତେବେ ଏହି ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ଆପଣ ମୋତେ ରିପ୍ଲାଏ ନକରି ରହିପାରିବେ ନାହିଁ। ଆପଣ ଆକୁ ଭାତ, ରୁଟି ସବୁଥିରେ ଖାଇପାରିବେ। ଆକୁ ମଧ୍ୟ ଛାଣିକି ପକୋଡ଼ା ଭାବରେ ମଧ୍ୟ ଖାଇପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଦୁଇଟି କଞ୍ଚା କଦଳୀ ନେବା, ତାର ଦୁଇ ମୁଣ୍ଡକୁ କାଟି ନେବା ଓ ଚୋପା ଗୁଡ଼ିକୁ ଚାଞ୍ଚି ନେବା ଭଲ ଭାବରେ। ଚୋପା ଛଡ଼େଇଲା ପରେ କଦଳୀଟି କଳା ପଡ଼ିଯିବ, ତେଣୁ ତାକୁ ଆମେ ହଳଦୀ ପାଣିରେ ପକାଇ ନେବା। ଏବେ ତାକୁ ସମାନ ଭାବରେ 3 ପିସ୍ କରି କାଟି ନେବା। ଆପଣ ଚାହିଁଲେ ଲମ୍ବା ଲମ୍ବା ରଖିପାରିବେ। ଆମେ ତାକୁ ମଝିରୁ 2 ଗଡ଼ କରିନେଲୁ, ବହୁତ ଲମ୍ବା ହେଲେ ଭଲ ଲାଗିବ ନାହିଁ। ସେମ୍ ପ୍ରୋସେସ୍ରେ ବାକି କଦଳୀ ଗୁଡ଼ିକୁ ମଧ୍ୟ ଏମିତି କାଟି ନେବା। ଏବେ ସବୁତକ କାଟିକି ରେଡ଼ି କରିଦେଇଛି, ଚାଲନ୍ତୁ ଭାଜି ନେବା। କିନ୍ତୁ ତା ଆଗରୁ ସେଥିରେ କିଛି ମସଲା ଆଡ଼୍ କରିନେବା। ପ୍ରଥମେ ସେଥିରେ କିଛି ଲୁଣ ପକାଇବା ସ୍ୱାଦ ଅନୁସାରେ, କିଛି ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଏବେ ଏଥିରେ 2 ଚାମଚ ଭରିକି ବେସନ ଆଡ଼୍ କରିବା। ଏବେ ହାତରେ ଟିକେ ତେଲ ଲଗାଇ ନେବେ ଓ ତାକୁ ହାଲକା ହାତରେ ଏମିତି ମିଶାଇ ନେବା। ତେଲ ଲଗାଇ ସେସବୁ ମିଶାଇଲେ କଦଳୀ ଉପରେ ଭଲ ଭାବରେ ବେସନଟି ଲାଗି ଗୋଟେ କୋଟିଂ ତିଆରି ହୋଇପାରିବ। ଏବେ ଗୋଟେ କଡ଼େଇରେ ତେଲ କିଛି ଗରମ କରି ନେବା ଛାଣିବା ପାଇଁ। ତେଲଟି ସମ୍ପୂର୍ଣ୍ଣ ଗରମ ହୋଇସାରିଛି। ଏବେ ସେ ପ୍ରସ୍ତୁତ କଦଳୀଟିକୁ ଛାଣି ନେବା। କଡ଼େଇରେ ଯେତିକି ଜାଗା ହେଉଛି ସେତିକି ପକାଇ ଛାଣି ନେବା। ବାକି ବଳକା ଗୁଡ଼ିକୁ ଆକୁ ବାହାର କରିସାରିଲା ପରେ ଛାଣିବା। ଏବେ ଆମର ହେଇ ଆସିଲାଣି, ତାକୁ ଆମେ ବାହାର କରି ନେବା। ଦେଖନ୍ତୁ, ଏହା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଉପରେ ଯେମିତି କ୍ରିସ୍ପି, ଭିତରୁ ସେମିତି ବହୁତ ସଫ୍ଟ ଆଉ ଟେଷ୍ଟି ମଧ୍ୟ ହୋଇଥାଏ। ଆପଣ ବିଶ୍ୱାସ କରିବେନି, ଏଇଟା ବହୁତ କ୍ରିସ୍ପି ହେଇଛି। ତାକୁ ଆପଣମାନେ ସ୍ନାକ୍ସ ପରି ଖାଇପାରିବେ, ନହେଲେ ତରକାରୀ ମଧ୍ୟ କରିପାରିବେ। ଭାଜିଲା ବେଳେ ଏହାକୁ କଡ଼ା କରି ଭାଜି ନେବା, ଯାହାକି ଉଭୟ ଭଜା ଓ ତରକାରୀର ମଧ୍ୟ ଟେଷ୍ଟ ନେଇପାରିବେ। ଯେମିତିକି ମାଛ ଭାଜିକି ଖାଉ, ପୁଣି ତାକୁ ତରକାରୀ କରି ମଧ୍ୟ ଖାଉ। ଏବେ ଆମେ ତରକାରୀ କରିବା ପାଇଁ ମସଲା ରେଡ଼ି କରି ନେବା। ଏବେ ଏଠି ଦୁଇଟି ବଡ଼ ସାଇଜ୍ ପିଆଜଟିକୁ ଚପ୍ କରି ନେଇଛି, 7 8ଟି ରସୁଣ କୋଲା ନେଇଛି, ହାଫ୍ ଇଞ୍ଚର ଅଦା ନେଇଛି। ସେଥିରେ ଦୁଇଟି ଶୁଖିଲା ଲଙ୍କା ପକାଇ ବାଟି ପେଷ୍ଟ ବନେଇ ନେବା। ଏବେ ଆମେ ଗୋଟେ ସିକ୍ରେଟ୍ ମସଲା ରେଡ଼ି କରିବା। ଅଳ୍ପ କିଛି ସୋରିଷ ନେବା, ସେଥିରେ କିଛି ଜିରା ନେବା। ସୋରିଷ ବାଟିବା ପାଇଁ ମନେ ରଖନ୍ତୁ, ସେଥିରେ କିଛି ଲୁଣ, ଟିକେ ହଳଦୀ ପକାଇଲେ ସୋରିଷ ବଟା ରାଗିଣା ହେବ ନାହିଁ। ତାକୁ ଏବେ ଗୋଟେ ବାଟି ପେଷ୍ଟ ବନେଇ ନେବା। ଏବେ ଗୋଟେ କଡ଼େଇରେ 3 ଟେବୁଲ୍ ସ୍ପୁନ୍ ତେଲ ଗରମ କରିବା। ଗରମ ହେଲା ପରେ ତେଲ, ତା ଦେହରେ କିଛି ତେଜପତ୍ର ପକାଇବା। ତେଜପତ୍ର ବ୍ରାଉନ୍ ହେଲା ପରେ ବାଟି କରି ରଖିଥିବା ଅଦା ରସୁଣ ପେଷ୍ଟଟିକୁ ପକାଇ ନେବା। ମସଲାଟିକୁ ଭଲ ଭାବରେ ଏବେ ଗୋଳାଇ ନେବା। ଏବେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ ସେଥିରେ ଆମର ଲଙ୍କାଗୁଣ୍ଡ ପକାଇବାର ନାହିଁ, କାରଣ ଆମେ ବାଟିଲା ବେଳେ 2ଟି ଲଙ୍କା ବାଟି ଦେଇଥିଲୁ। ଆପଣମାନଙ୍କର ଯଦି ଅଧିକା ଲଙ୍କା ଖାଉଛନ୍ତି, ତେବେ ଲଙ୍କାଗୁଣ୍ଡ ମଧ୍ୟ ପକାଇ ପାରିବେ। ଏବେ ସେଥିରେ ଧନିଆ ପାଉଡ଼ର ଆମେ 1 ଚାମଚ ପକାଇ ନେବା। କଲର୍ ହେବା ପାଇଁ ଏବେ ରେଡ଼୍ ଚିଲି ପକାଇବା। ଏବେ ସବୁତକ ତାକୁ ଭଲ ଭାବରେ ମିଶାଇ ଗୋଳାଇ ନେବା। ମସଲାଟିକୁ ଭଲ ଭାବରେ ଭାଜି କରି ବିଲକୁଲ ଡ୍ରାଏ କରି ନେବା। ମସଲାଟି ଅଧା ଭଜା ହୋଇସାରିଲା ପରେ ମୋର ସିକ୍ରେଟ୍ ମସଲା, ଯେଉଁଟାକି ଆଗରୁ ବାଟି କରି ରଖିଥିଲି ସୋରିଷ ବଟା, ତାକୁ ଆମେ ଭଲ ଭାବରେ ଛାଣି ନେବା। ତାର ଏବେ ପାଣିଟିକୁ ମସଲାରେ ଦେଇ କଷି ନେବା। ଏଇଟା ମୋର ସିକ୍ରେଟ୍ ମସଲା ଥିଲା। ଆପଣମାନେ ନନଭେଜ୍ ମାଛ ତରକାରୀ ହେଉ କି ଏଇ ଭେଜ୍ ମାଛ ତରକାରୀ ହେଉ, ଯଦି ଏଇ ସୋରିଷ ବଟାଟିକୁ ଦେବେ ନା, ତରକାରୀଟି ବହୁତ ଟେଷ୍ଟି ହେବ, ଖାଇବା ପାଇଁ ମଧ୍ୟ ଡେଲିସିୟସ୍ ଲାଗିବ। ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଅଳ୍ପ ଟିକେ ଲୁଣ ପକାଇବା, କାରଣ ସୋରିଷ ବଟାରେ ମଧ୍ୟ ଲୁଣ ଆମେ ଦେଇଥିଲେ। ସୋରିଷ ବଟା ପଡ଼ି ସାରିଲା ପରେ ମସଲାକୁ ବେଶୀ ଟାଇମ୍ କଷାଯାଏ ନାହିଁ। ଏବେ ଆମର ମସଲାଟା ଟିକେ ଡ୍ରାଏ ହୋଇସାରିଲାଣି। ଚାଲନ୍ତୁ, ସେଥିରେ ଆମେ କିଛି ମିଟ୍ ମସଲା ପକାଇ ନେବା ଓ ତାକୁ ମଧ୍ୟ ଗୋଳାଇ ନେବା। ଏବେ ସେଥିରେ ଭାଜି କରି ରଖିଥିବା କଦଳୀ ଭଜାଟିକୁ ପକାଇ ଭଲ ଭାବରେ ଟିକେ ଗୋଳାଇ ନେବା। ମୁଁ ଟମାଟୋ ପକାଇବା ପାଇଁ ଭୁଲି ଯାଇଥିଲି ତା ମଝିରେ। ଏବେ ଟମାଟୋ ପକାଇ ତାକୁ ଭଲ ଭାବରେ ଟିକେ କଷି ନେଇଛି। ରଖନ୍ତୁ, ତରକାରୀରେ କେବେ କଞ୍ଚା ପାଣି ଦେବେ ନାହିଁ, ଫୁଟା ପାଣି କରି ଦେବେ। ଆପଣ ଯେମିତି ଝୋଳ ଚାହୁଁଛନ୍ତି, ଏବେ ସେଇ ଅନୁସାରେ ପାଣି ଦେବେ। ଏବେ ତାକୁ ଟିକେ ଗୋଳାଇ ନେବା। ଲୋ ମିଡ଼ିୟମରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ତାକୁ କୁକ୍ କରିବା। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ତରକାରୀଟି ଏବେ ଭଲ ଭାବରେ ଫୁଟି ସାରିଲାଣି। ଏବେ ଗ୍ୟାସଟିକୁ ଅଫ୍ କରି ନେବା। ତରକାରୀ ଏବେ ବିଲକୁଲ ରେଡ଼ି ହେଇସାରିଲାଣି। ଚାଲନ୍ତୁ, ଗୋଟେ ପ୍ଲେଟ୍ରେ କାଢ଼ି ନେଇ ଏବେ ସର୍ଭ କରି ନେବା। ମୋ କଥା ମାନିକି ଆପଣମାନେ ଏଇ ରେସିପିକୁ ଥରେ ମାତ୍ର ଟ୍ରାଏ କରନ୍ତୁ, ଦେଖିବେ ନନଭେଜ୍ ଖାଇବା ଭୁଲିଯିବେ। ଏଇ ଭେଜ୍ ମାଛ ତରକାରୀଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ହଁ, ଯଦି ଏଇ ରେସିପି ଆପଣମାନଙ୍କୁ ମୋର ଭଲ ଲାଗିଛି, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ମୋର କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ରହିଲି, ନମସ୍କାର। ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିବି ନୂଆ ରେସିପି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।